ହାଏ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେ ମା ସମଲିଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ ଇଶାନ୍ୟ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ବହୁତ ଜଣ ମୋତେ ମେସେଜ୍ କରିଥିଲେ, ଦିଦି ତମେ ତନୁ ନାନୀର ସିଏସ୍ ଟାଇମ୍ରେ କେନ୍ତା ନାଇଁ ଥାଇ, ଥର କେନ୍ତା ନାଇଁ ଯାଇ ବୋଲିକିରି। ତ ଆକ୍ଚୁଆଲି ସିଏସ୍ ଟାଇମ୍ରେ ମୁଁ ଘରେ ନାଇଁ ଥାଇ, ମୁଁ ଅଲଗା ଆଣିକି ଯାଇଥିଲି, କଥା ହେଇଥିଲା ମୋତେ ଜଣ। ମୋର ବହୁତ ଇଚ୍ଛା ଥିଲା ଯେତେବେଳେ ସେ ଟାଇମ୍ରେ ଥିମି ବୋଲିକିରି ଗଲା, ପରେ ନେଇକା ଏଇଟା ମୁଇଁ ଯାଇଛେ ଦେଖି କ୍ରିଷ୍ଣା 2K, ଯେନ୍ତାକି ଆପଣମାନେ ସମସ୍ତେ ୱେଟ୍ କରିକିରି ଅଛନ୍ କି ତନୁର କାଣା ହେଲା ବୋଲି। ତ ମୁଇଁ ଆଜି କହିଦଉଛେ, ତନୁର ଆକ୍ଚୁଆଲି ବେବି ବୟ ହେଇଛେ, ପୁଅ ହେଇଛେ, ଯେନ୍ଟାକି ଆମର କ୍ରିଷ୍ଣାର ଭାଇ ଆସିଛେ। ଆଉ ବହୁତ ହି କ୍ୟୁଟ୍ ହେଇଛେ, ବହୁତ ହି କ୍ୟୁଟ୍। ତ ଆପଣମାନେ ଫେସ୍ଟା ମୁଇଁ ପୁରା ଭଲସେ ନାଇଁ ଦେଖି, ଏଇଥିରେ ଫଟୋଟେ ଫେର୍ ବି ମୁଇଁ ଦେଇଦଉଛେ, ଆଉ ଫେସ୍ ରିଭିଲ୍ ବି ହେବା। ତ ଆପଣମାନେ ତନୁର ଭିଡ଼ିଓରେ ତର ରେଗୁଲାରଲି ଦେଖିବେ, ମୁଇଁ କହିଦେଲି ଆପଣମାନଙ୍କୁ। ତ ବେବି ବୟ ହେଇଛେ ତନୁର, ଆଉ ବହୁତ ହି ଖୁସି ଲାଗ୍ଲା, ବହୁତ ହି ଖୁସି, ମାନେ କହୁନ୍ ନାଇଁନ, ଖୁସିର ସୀମା ହିଁ ନାଇଁ ଥାଇ। ତ ହେତ୍କି ହିଁ ମୁଇଁ ଟିକେ ଟିକେ ଜଷ୍ଟ ଭିଡ଼ିଓ କରିଥିଲି, ଦେଖି ଆମେ ଜଷ୍ଟ ଦେଖିକିରି ଖାଲି ପଲେଇ ଆସିଲୁ। ଆଉ ଆପଣମାନେ ତନୁର ଚ୍ୟାନେଲ ଏହାଦେ ଯେନ୍ଟାକି ଆମ ପ୍ରଶାନ୍ତନୁ ସମ୍ବଲପୁରୀ ବ୍ଲଗ୍ଟା କାଣା ହେଇଛି କି ତାଙ୍କର କିଛି ଦିନରେ ବନ୍ଦ ହେଇଯାଇଛି, ଯେଉଁଥିରେ କି ଭିଡ଼ିଓ ଅପଲୋଡ଼ ହେଇନାଇପାରେ। ତ ସେଥି ତାଙ୍କର ଆଉ ଗୋଟେ ଯେନ୍ ହିନ୍ଦୀ ଚ୍ୟାନେଲ ଅଛେ ତନୁଜା ଭିଲେଜ୍ ବ୍ଲଗ୍ ବୋଲିକିରି, ସେ ମାନେ ଚ୍ୟାନେଲ୍କେ ଯାଇକିରି ଆପଣମାନେ ତନୁର ସବୁ ଅପଡ଼େଟ୍ ପାଇପାରିବେ, ଆଉ ସବୁ ଭିଡ଼ିଓ ସେଥିରେ ଦେଖିପାରିବେ। ଏହାଦେ 4-5 ଦିନ ତନୁର ଭିଡ଼ିଓ ନାଇଁ ଆସେ ତାଙ୍କର ଚ୍ୟାନେଲ୍ରେ। ତ ଆପଣମାନେ ତନୁଜା ଭିଲେଜ୍ ବ୍ଲଗ୍କେ ଯାଇକିରି ଦେଖିବେ, ସବୁ ଦେଖିପାରିବେ। ତ ଏଇଟା ଦେଖୁନ୍, ଆମର ଘର ପାଖର ଆମର ସାଇଟ୍ର ଏଇଟା ଝିଅ ଯେନ ରିଙ୍ଗ ସେରିମୋନିର ଭିଡ଼ିଓ ମୁଇଁ ଆପଣମାନଙ୍କୁ ଦେଇଥିଲି, ପିନ୍ଧାନି ରିଙ୍ଗ ସେରିମୋନିର, ତ ଏଇଟା ତାଙ୍କର ମ୍ୟାରେଜ୍ ଟାଇମ୍ ଆସିଗଲା। ଏଇଟା ଫାଷ୍ଟ ଚାଲିଛେ ହଲ୍ଦି ଫଙ୍କସନ୍। ତ ଆପଣମାନେ ଜାଣିଛନ୍ ଆମର ପଡ଼ାର ଯାହାର ହେଲେ ଫଙ୍କସନ୍ ସବୁ ପୁରା ଆମେ ସମସ୍ତେ ଆଟେଣ୍ଡ କରସୁଁ, ଆଉ ବହୁତ ହି ଏନ୍ଜୟ କରସୁଁ। ତ ଏଇଟା ଚାଲିଥିଲା ହଲ୍ଦିର ପ୍ରିପାରେସନ୍ ସବୁ କୁହନ୍ତୁ। ତ ସର୍ଟସ୍ ମାନେ ବି ଯାହା ବି ମନେ ଦେଇ ଛୁଟିଆଟେ ଭିଡ଼ିଓ ହେବା ବୋଲି ସବୁ ଏଥିରେ ମୁଇଁ ଆଡ଼୍ କରିଦେଇଛେ। ତ ବହୁତ ହି ବହୁତ ଜଣଟା ବି କହିଥିଲେ କି ରୋଜିର ମ୍ୟାରେଜ୍ର ଭିଡ଼ିଓ ଅପଲୋଡ଼ କର ଦିଦି ବୋଲିକିରି। ତ ରୋଜିର ମ୍ୟାରେଜ୍ର ଭିଡ଼ିଓ ବହୁତ ଜଲ୍ଦି ଆସ୍ବା, ତ ଏଇଟା ଫାଷ୍ଟ ହଲ୍ଦିର ଭିଡ଼ିଓ ଆଗ ଦେଖିଦେଉଁ, ତାପରେ ଆସ୍ବା ମ୍ୟାରେଜ୍ର ଭିଡ଼ିଓ। ତ ଆପଣମାନେ ସମସ୍ତେ ଆମର କ୍ରିଷ୍ଣା 2K ବହୁତ ସାରା ଆଶୀର୍ବାଦ ଦେବେ, ବହୁତ ସାରା ଭଲ ପାଇବା ଦେବେ। ତ ବହୁତ ଜଣ ଜାଣି ବି ସାରିଛନ୍, ତ ଯେନ୍ମାନେ ନାଇଁ ଜାଣି ନାଇଁ କେ ଆମର କ୍ରିଷ୍ଣାକେ କ୍ରିଷ୍ଣା 2K ତା ନାଁ ନୁହେଁ ଦିଆ ହୁଏ ତାଲି, ତ ସେଥିର୍ଲାଗି କହିଲି ତାକେ ଦେଖୁନ୍ ଆଉ ବହୁତ ସାରା ଭଲ ପାଇବାର ଦଉନ୍। ତ ମୁଇଁ ଏଥିରେ ମ୍ୟୁଜିକ୍ ଦେଇଦେଉଛେ, ଆପଣମାନେ ଭିଡ଼ିଓଟାକେ ଏନ୍ଜୟ କରୁନ୍।
ଏଇଟା ଦେଖୁନ୍, ସମସ୍ତେ ଫଟୋ ଭିଡ଼ିଓ ଆଉ ଆପଣମାନେ ଭାବୁଥିବେ ପାନ୍ ପଲଟାର ଏସବୁ ଭିଡ଼ିଓ କେନ୍ତା ମୁଇଁ ନାଇଁ ଦେଲି ବୋଲି, ଇଟା ପାନ୍ ପଲଟାଟା ନେଇକେ ଆମର୍ ସକାଳୁ ହେଇଯାଇଥିଲା, ଯେନ୍ଟାକି ମୁଇଁ ନାଇଁ ଥାଇ ଘରେ, ମୁଇଁ ଯାଇଥିଲି ତ ସେଥିର୍ଲାଗି ବୋଲି ମୁଇଁ ସକାଳ ବେଲି ନାଇଁ ଆସିପାରି, ନାଇଁ ଆଟେଣ୍ଡ କରିପାରି। ତ ଏଇଟା ଇଭିନିଂରେ ଯେନ୍ଟାକି ହଲ୍ଦିର ସବୁ ରସମ ଚାଲିଥିଲା, ମାନେ ଫଟୋ ଭିଡ଼ିଓ ସବୁ ସୁଟ୍ ଚାଲିଥିଲା। ତ ଏଇଟା ଆମର ସବୁ ଗ୍ରୁପ୍ ଅଛୁ, ଆପଣମାନେ ଦେଖିପାରୁଥିବେ ୟେଲୋ ୟେଲୋରେ, ତ ବହୁତ ସୁନ୍ଦର ଲାଗୁଛନ୍ ସମସ୍ତେ ନାନୀମାନେ ୟେଲୋ ଶାଢ଼ୀରେ, ବହୁତ କ୍ୟୁଟ୍ ଲାଗୁଛନ୍। ତ ଏଇଟା ହେଉଛନ୍ ଆମର ଦୁଲ୍ହନ ରାନୀ, ଯେନ୍ଟାକି ମଝି ଅଛନ୍ ରୋଜି ମାଆ ସମଲି, ତାଙ୍କୁ ସବୁବେଳେ ଖୁସିରେ ରଖୁନ୍, ତାଙ୍କର ଦାମ୍ପତ୍ୟ ଜୀବନ ମାନେ ନାଇଁ କହିସନ୍ କେ ସୁଖମୟ ହଉ, ଖୁସିରେ ଦିନ ବିତୁ, ତାଙ୍କର ଦୁଇ ଜଣଙ୍କୁ ବହୁତ ସାରା ଆଶୀର୍ବାଦ ଆଉ ଭଲ ପାଇବାର। ତ ଦେଖୁନ୍ ଏତ୍କି ହିଁ ହଲ୍ଦିର ଭିଡ଼ିଓ ମାନେ କରିକିରି ମୁଇଁ ଘରକେ ପଲେଇ ଆସିଥିଲି, ଆହୁରି ବି ଫଟୋ ସୁଟ୍ ମାନେ ସେମାନେ କରିଥିଲେ। ତ ଆଶା କରୁଛେ ଆଜିର ଛୁଟିଆଟି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା, ପସନ୍ଦ ଆସିଥିବା। ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ ସେୟାର କମେଣ୍ଟ କରିବାଟା ନାଇଁ ଭୁଲିବେ। ଆମର ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ମାନେ ବହୁତ ସୁନ୍ଦର ସୁନ୍ଦର ଟାକ୍କେ ଆସ୍ବା, ଭିଡ଼ିଓ ମାନେ ଦେଖ୍ବାର୍କେ ନାଇଁ ଭୁଲିବେ। ତ ଫେର୍ ଭେଟମା ଆଉ ଗୋଟେ ନୂଆ ଆଉ ସୁନ୍ଦର।